নমস্কার। ହଁ ପ୍ରେସରୁ କହୁଥିଲି, ଓ ନ୍ୟୁଜ ଓଡ଼ିଆରୁ, ଓ ନ୍ୟୁଜ ଓଡ଼ିଆରୁ କହୁଥିଲି। ଆଜ୍ଞା, ଆପଣ କୋଉଠି ଅଛନ୍ତି ଟିକେ କଥା ହେଇଥାନ୍ତୁ ଆପଣଙ୍କ ସହିତ। ମୁଁ ତ ଅଛି ଗାଁରେ। ଆଚ୍ଛା, ଆପଣଙ୍କର ଯୋଉ ବାଲିଆ କୁଣ୍ଡି ପୋଲ ଯୋଉ ଅଛି, ଆଜ୍ଞା, ହଁ, ଯୋଉ ସେଠି ନେତାଜୀ ସୁଭାଷ ବୋଷଙ୍କର ଗୋଟେ ଷ୍ଟାଚ୍ୟୁ ତିଆରି ହେଇଛି, ଦେଖିଛନ୍ତି? ହଁ ହଁ, ଆଜି ହଉଛି ସୁଭାଷ ବୋଷଙ୍କ ଜୟନ୍ତୀ। ହୁଁ ସେ ବର୍ତ୍ତମାନ ତ ପରିତ୍ୟକ୍ତ ଅବସ୍ଥାରେ ସେଠି ପଡିଛନ୍ତି, ଏ ନେଇ କଣ କହିବେ ଆପଣ? ଆପଣଙ୍କ ପଞ୍ଚାୟତର ସମସ୍ୟା ଏଟା ଗୋଟେ, ଆଜି ସୁଭାଷ ଶୁଣନ୍ତୁ ବଣ ଜଙ୍ଗଲରେ ଶୁଣନ୍ତୁ ପଡିଛନ୍ତି। ଶୁଣନ୍ତୁ ଆଜ୍ଞା ସେ ସେ ଯୋଉ ସେଇଟା ଅବଶ୍ୟ ଠିକ କଥା, ଆଜ୍ଞା, ଯିଏ ଯିଏ କରିଛନ୍ତି ଯୋଉ ଉଦ୍ଦେଶ୍ୟ ନେଇ କରିଛନ୍ତି ଭଲ ଜିନିଷ କରିଛନ୍ତି, କିଛି ଅସୁବିଧା ନାହିଁ। ଆଜ୍ଞା, କିନ୍ତୁ ଲୋକାଲିଟିର ମତାମତ ସେଟା ମାନେ ସେ କାହାର ନେଇନାହାନ୍ତି, ଆଜ୍ଞା, ବୁଝିଲେ କି? ଆଜ୍ଞା, ନ ନେଇ ସେ କରିଛନ୍ତି, କିନ୍ତୁ ଗୋଟେ ଦୁଃଖର ବିଷୟ ଆଜି ହଉଛି। ଏଇଟା ଆପଣ ଯାହା କହିଲେ ସେଟା ଠିକ କଥା। ଆଜ୍ଞା, ମୁଁ ମୋ ଦୃଷ୍ଟିଗୋଚର ହେଲେ ମୁଁ ସେ ବ୍ୟବସ୍ଥା କରୁଛି। ଆପଣ ହଉଛନ୍ତି ସରପଞ୍ଚଙ୍କ ପ୍ରତିନିଧି ତ? ଆଜ୍ଞା ଆଜ୍ଞା ଠିକ ଅଛି, ଆଜ୍ଞା, ଆଜ୍ଞା, ଧନ୍ୟବାଦ। ଆଜ୍ଞା ଆଜ୍ଞା ଘର ଶଙ୍କରପୁର। ଆପଣଙ୍କର କୋଉ ପଞ୍ଚାୟତରେ ଯାଉଛି? ଛାଣିପୁର ପଞ୍ଚାୟତ। ଆଜି ଯୋଉ ଏଠି ସୁଭାଷ ବୋଷଙ୍କର ପ୍ରତିମୂର୍ତ୍ତି ଅଛି, ପରିତ୍ୟକ୍ତ ଅବସ୍ଥାରେ ରହିଛି, ଆଜି ହଉଛି ସୁଭାଷ ବୋଷଙ୍କ ଜୟନ୍ତୀ, ଆଜ୍ଞା, କଣ କହିବେ? ସଫା ସୁତୁରା ହେଇନି, ଏନେଇ କଣ କହିବେ? ସଫା ସୁତୁରା ଆଜ୍ଞା କରିବା କଥା, କିନ୍ତୁ ଆମ ସରପଞ୍ଚ ଏରିଆର କିନ୍ତୁ ଲୋକ ସେ କିନ୍ତୁ ଦାୟିତ୍ୱ ନେଇ କରିବା କଥା ନା, ଆଉ କି ନହେଲେ କି ନ କରିବି କାହାକୁ କହିକି କରିବା କଥା ନା, ଜନ୍ମଦିନ ବୋଲି ଆମେ ତ ଏସବୁ ଜାଣିନଥିଲୁ ନା। କିନ୍ତୁ ସୁଭାଷ ବୋଷ ଦେଶ ସ୍ୱାଧୀନରେ ଭାଗ ନେଇଥିଲେ ଏବଂ ଅହିଂସାତ୍ମକ ଆନ୍ଦୋଳନରେ ମଧ୍ୟ ଦେଶ ସ୍ୱାଧୀନ କରିବା ପାଇଁ ବି ସଂଗ୍ରାମ କରିଥିଲେ, ଆଜ୍ଞା। ବର୍ତ୍ତମାନ ତାଙ୍କର ଆଜି ଜନ୍ମଦିନ ଅବସରରେ ଏଭଳି ଅବସ୍ଥାରେ ପଡ଼ିଛନ୍ତି, କେମିତି ଜଙ୍ଗଲରେ ପଡ଼ିଯାଇଛନ୍ତି, କେମିତି କେତେ ଦୁଃଖ ଲାଗୁଛି ଆପଣ? ଆଜ୍ଞା ନିଶ୍ଚୟ ନିଶ୍ଚୟ, କ'ଣ କହିବେ ଏନେଇ ଦାୟୀ କାହାକୁ କରିବେ? ଆଉ କ'ଣ, ସେ ସରପଞ୍ଚ ଗାଁର ଏରିଆ ତାକୁ ଇଏ କରାଯିବ ଆଉ। ଆଜ୍ଞା, ପାଖରେ ଅଛି ସରପଞ୍ଚ ମୁଖିଆ ଦେଖିବା କଥା। ଆପଣଙ୍କ ନାଁ? ଶ୍ୟାମସୁନ୍ଦର ସାମଲ। ଘର? ଘର ବାଲିଆ ଶଙ୍କରପୁର। ଏଠି ଯୋଉ ସୁଭାଷ ବୋଷଙ୍କର ଆଜି 123ତମ ଜୟନ୍ତୀ, ଦେଶ ପାଳୁଛି। ଆଚ୍ଛା, ସୁଭାଷ ବୋଷ ଦେଶ ସ୍ୱାଧୀନ ପାଇଁ ବହୁତ କିଛି କରିଥିଲେ, ତେଣୁକରି ଏଭଳି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛନ୍ତି, କ'ଣ କହିବେ? କ'ଣ କହିବି ହଉ, ମୁଁ ତ ସେ ବିଷୟରେ କିଛି ଜାଣିନାହିଁ। ନାଇଁ, ଆଜି ତାଙ୍କ ଜନ୍ମଦିନରେ ଏମିତି ଅପରିଷ୍କାର ଭାବରେ ଏଠି ତାଙ୍କୁ ରଖାଯାଇଛି, ଆପଣଙ୍କୁ କେତେ ଦୁଃଖ ଲାଗୁଛି? ହଁ, ଦୁଃଖ ଲାଗିବନି, ଯେଉଁ ହିସାବରେ କାମଟା ହେବା କଥା ସେମିତି କାମଟା କରାଯାଇପାରିବ କି କରିହେବ ନା କ'ଣ? ବିପିନ କୁମାର ସାମଲ। ଆପଣ କହିବେ ଆଜି ସୁଭାଷ ବୋଷଙ୍କ ଜନ୍ମଦିନ, ବର୍ତ୍ତମାନ ତାଙ୍କୁ ବଣ ଜଙ୍ଗଲରେ ପକାଯାଇଛି, ଏନେ କ'ଣ କହିବେ? ବଣ ଜଙ୍ଗଲ ପଡ଼ିଛି, ଆଜି ଜନ୍ମଦିନରେ ଆଜି ବଣ ଜଙ୍ଗଲରେ ସୁଭାଷ ବୋଷ ପଡ଼ିଛନ୍ତି, ତା'ର ରକ୍ଷଣାବେକ୍ଷଣ କେହି କରିବାର ସାହାଯ୍ୟ କେହି କରୁନାହାନ୍ତି। ଆପଣଙ୍କୁ ଏଇନେ କେତେ ଦୁଃଖ ଲାଗୁଛି? ବହୁତ ଦୁଃଖ ଲାଗୁଛି, ଏଇ ଦିନରେ ସୁଭାଷ ବୋଷ ଯେତେବେଳେ ଦେଶ ସ୍ୱାଧୀନ କରିଥିଲେ, କେଉଁ ରୂପରେ ସେ ଜନ୍ମ ନେଇଥିଲେ, ସେ ବର୍ତ୍ତମାନ ଯେଉଁ ଅପହଞ୍ଚ ରାଜ୍ୟରେ ପଡ଼ିଛନ୍ତି। ଓଡ଼ିଶା ବ୍ୟୁରୋ ଚିଫ୍ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।